ଜିଲ୍ଲାର ଦାରିଙ୍ଗିବାଡ଼ି, ଓଡ଼ିଶାର କାଶ୍ମୀର, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। କୁଳୁକୁଳୁ ନାଦ ଦେଇ ବହିଯାଉଥିବା କିରିକୁଟିର ଲଭର୍ସ ପଏଣ୍ଟ, ଦାରିଙ୍ଗିବାଡ଼ିର ମିଡିୟୁବାନ୍ଦା ଜଳପ୍ରପାତ, କିଶୁପାଡ଼ିର ଜଳପ୍ରପାତ, କିରିକୁଟି ଏମୁପକ୍ଷୀ ପାର୍କ, ଦାରିଙ୍ଗିବାଡ଼ି ହିଲ୍ ଭ୍ୟୁ ଓ ପ୍ରକୃତି ଉଦ୍ୟାନ ପର୍ଯ୍ୟଟକଙ୍କ ମନ ମୋହୁଛି। ଦାରିଙ୍ଗିବାଡ଼ି ପର୍ଯ୍ୟଟନ ମାନଚିତ୍ରରେ ଦେଶ ବିଦେଶରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଚଳିତ ବର୍ଷ ପ୍ରଥମ ଦିନରେ ମଧ୍ୟ ଦାରିଙ୍ଗିବାଡ଼ିରେ ପର୍ଯ୍ୟଟକଙ୍କ ପ୍ରବଳ ଭିଡ଼ ଜମିଛି। ମହିଳାମାନଙ୍କ ପାଇଁ ଅସୁବିଧା ହେଉଛି, ତାଙ୍କ ପାଇଁ ଶୌଚାଳୟ ଗୋଟେ ଉଦ୍ଘାଟନ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ଦେଖିଲା ବେଳକୁ ତାଲା ପଡ଼ିଛି। ଆଉ ମହିଳାମାନେ ପରିସ୍ରା ଏବଂ ଝାଡ଼ାଫଡ଼ା ଯିବା ପାଇଁ ବହୁତ ଅସୁବିଧା ହେଉଛି। ଯେଉଁମାନେ ଏଠି ଛୋଟ ଝରଣା ଅଛି, ସେ ଝରଣାରେ ଗାଧେଇବା ପାଇଁ ବି ଅସୁବିଧା ବହୁତ ହେଉଛି, ତାଙ୍କ ଡ୍ରେସ୍ ପତ୍ର ଚେଞ୍ଜ କରିବା ପାଇଁ। ଆଉ ଶୌଚାଳୟ ଗୋଟେ ଦୁଇଟା କଲେ ବହୁତ ସୁବିଧା ହୁଅନ୍ତା, ଏଇଟା ମାନେ ଅନୁରୋଧ ଗୋଟେ। କହିବାକୁ ଗଲେ ଖୁସି ତ କିଛି ସେମିତି ଖୁସି ନାହିଁ, କାରଣ ମୁଁ ସକାଳୁ ଆସିଲି, ଆସିକି ଯେତେବେଳେ ପହଞ୍ଚିଲି କୌଣସି ଶୌଚାଳୟ ମୁଁ ପାଇଲି ନାହିଁ। ମୁଁ ବାଧ୍ୟ ହୋଇକି ଗଲି ମୁଁ ବଣକୁ, ମୋର ନିତ୍ୟକର୍ମ ସାରିକି ମୁଁ ଆସିଲି, ଏ ଝରଣା ପାଣିରେ ସ୍ନାନ କରିକି ମୁଁ ମୋର ଆସିଲି। ଆଉ ଏଠି ଶୌଚାଳୟ ବ୍ୟବସ୍ଥା ତ କୌଣସି ମୋତେ କାହିଁ ଲାଗୁନି ଏଠି କୌଣସି ଶୌଚାଳୟ ଅଛି ବୋଲି। ଏ ସମ୍ପର୍କରେ ମୁଁ କହିବି, ଯଦି ସରକାରଙ୍କ ଦୃଷ୍ଟି ଆକର୍ଷଣ ହେବ, ଯଦି ଆସିବା ପାଇଁ ରାସ୍ତାରେ ଯଦି କରିଥାନ୍ତେ, ଆଉ ଟିକେ ଯାତାୟାତ ପାଇଁ ସୁବିଧା ହୋଇଥାନ୍ତା, ଅନେକ ପରିଦର୍ଶକ ଟି ଆସିଥାନ୍ତେ। ଦ୍ୱିତୀୟ କଥା, ଏଠି ଯଦି ଆଉ କିଛି କଟେଜ୍ କରାଇଥାନ୍ତା ଏଇ ପାଖରେ, ତାହେଲେ ଯେଉଁମାନେ ଆସନ୍ତି ଦର୍ଶକମାନେ ସେ ଆସି ରହିଥାନ୍ତି, ପର୍ଯ୍ୟଟକମାନେ ଆସି ରହିବାକୁ ସୁବିଧା ଥାଆନ୍ତା, ତାହେଲେ ଭଲ ହୁଅନ୍ତା। ଆଉ ମୁଁ ଆସିଲି ଏକ ଆଉ ପୁଣି ଥରେ ଯେଉଁମାନେ ଆସିନାହାନ୍ତି ସେମାନଙ୍କୁ ମୁଁ ଆହ୍ୱାନ ଜଣାଇବି। ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ପାନୀୟ ଜଳର ଅଭାବ ସହିତ ମହିଳାମାନଙ୍କ ପାଇଁ ଶୌଚାଳୟ ବ୍ୟବସ୍ଥା ନଥିବାରୁ ମହିଳା ପର୍ଯ୍ୟଟକମାନେ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ, ବଣଭୋଜି ପାଇଁ ଅଧିକ ଭିଡ଼ ହେଉଥିବା ଡୁଲୁରି ପାଇନ୍ ଜଙ୍ଗଲରେ ମାତ୍ର ଗୋଟିଏ ନଳକୂପ ଥିବାରୁ ଆଗରେ ଲମ୍ବା ଲାଇନ୍ ଲାଗି ରହୁଛି। ତେଣୁ ରୋଷେଇ କରିବାରେ ଅସୁବିଧା ହେଉଥିବା ପର୍ଯ୍ୟଟକମାନେ ପ୍ରକାଶ କରି ସ୍ଥାନୀୟ ପ୍ରଶାସନ ଏ ନେଇ ବ୍ୟବସ୍ଥା କରିବା ପାଇଁ ଅନୁରୋଧ କରିଛନ୍ତି। ଗୋଟେ ନଳକ ଉପରେ ଲମ୍ବା ଲାଇନ୍ ଲାଗିଛି ଲାଗିଛି କ'ଣ କରାଯିବ, କ'ଣ କହିବି, ପ୍ରଶାସନ କ'ଣ କହିବି ଏ ବିଷୟରେ? ଠିକ୍ ନାହିଁ, ପ୍ରଶାସନ ଠିକ୍ ନାହିଁ, ଅବ୍ୟବସ୍ଥାରେ ଅଛି, ଆମ ନେତାମାନେ ଠିକ୍ ନାହାନ୍ତି। ପାଣି ମୁଣ୍ଡିଆ ପାଇଁ ଆପଣଙ୍କୁ ନିଜେ ପାଣି ମାରିବାକୁ ପଡ଼ୁଛି, ସୁବିଧା ନାହିଁ, କିଛି ଅସୁବିଧା ବହୁତ ହଇରାଣ ହେଉଛନ୍ତି। ଆଉ ଦାରିଙ୍ଗିବାଡ଼ିରେ ପହଞ୍ଚିଲୁ, ଆମେ ଯେତିକି ବି ଜାଗା ବୁଲିଲୁ ବହୁତ ଭଲ ଲାଗୁଛି, ଆଉ ବହୁତ ଭଲ ଜାଗା, ଆଉ ବୁଲିବା ପାଇଁ ବହୁତ ବଢ଼ିଆ ଲାଗୁଛି। ଫାର୍ଷ୍ଟ ଟାଇମ୍ ଆମେ ଆସିଥିଲୁ ଏଠିକି ବୁଲିବା ପାଇଁ, ଆଉ ଭଲ ଲାଗୁଛି। ଫାର୍ଷ୍ଟ ଟାଇମ୍ ମୋ ପକ୍ଷୀ ଦେଖିବାକୁ ଆସିଲୁ ଏଠି ଆମେ, ଆଉ ମେପ ବି ଦେଖିଲୁ, ଆଉ ଭଲ ବି ଲାଗୁଛି ଜାଗା, ଆଉ ଆକୁ ବି ଯିବୁ ବୁଲିବା ପାଇଁ, ଯେହେତୁ ଏତିକି ବାଟ ଆସିଛୁ ଭଲ ଲାଗୁଛି, ତାପରେ ଆକୁ ବି ଆମେ ଯିବୁ ଆଉ ବୁଲାବୁଲି କରିବୁ, ତାପରେ ଠୁ ଆମେ ମୋର ତାର ପଳେଇବୁ। ଏମିତି ଆମେ ସବୁ ବର୍ଷ ପିକନିକ୍ କରିବାକୁ ଯାଉ, କିନ୍ତୁ ଦାରିଙ୍ଗିବାଡ଼ି ଗୋଟେ ସ୍ୱତନ୍ତ୍ର ପରିଚୟ ଏ ବର୍ଷ ଦେଇଛି ଆମମାନଙ୍କ ପିକନିକ୍, ମାନେ ଯେତିକି ଥର ଆମେ ପିକନିକ୍ ବି କରୁଛୁ, ଏଥର ଗୋଟେ ଅଲଗା ଅନୁଭୂତି ଦେଲା। ଏଠିକାର ପରିବେଶ, ଏଠିକାର ପ୍ରାକୃତିକ ସୌନ୍ଦର୍ଯ୍ୟ, ଝରଣା, ବିଭିନ୍ନ ପ୍ରକାର ଝରଣା ଦେଖିଲୁ। ରାଜ୍ୟ ସରକାର ଦାରିଙ୍ଗିବାଡ଼ି ରାଜ୍ୟର ଏକ ନମ୍ବର ପର୍ଯ୍ୟଟନ ସ୍ଥଳୀ ହେବ ବୋଲି ବିଗତ ଦିନରେ ଦାରିଙ୍ଗିବାଡ଼ି ଶୀତ ମହୋତ୍ସବ 2020ରେ କହିଥିଲେ। ଏହାପରେ ପର୍ଯ୍ୟଟନ ସ୍ଥଳୀର ବିକାଶ ହେବାର ଆଶା ସଞ୍ଚାର ହୋଇଥିବା ବେଳେ, ଦୁଇ ବର୍ଷ ହେଲା ଦାରିଙ୍ଗିବାଡ଼ିରେ ଇକୋ ରିଟ୍ରିଟ୍ ମଧ୍ୟ କରାଯାଉଛି, କିନ୍ତୁ ପର୍ଯ୍ୟଟନ ସ୍ଥଳୀଗୁଡ଼ିକ ଯିବା ପାଇଁ ଭଲ ରାସ୍ତା ହେଉ ଅବା ପାନୀୟ ଜଳର ସୁବିଧା ଓ ମହିଳାମାନଙ୍କ ପାଇଁ ଶୌଚାଳୟର ବ୍ୟବସ୍ଥା କରାଯାଇ ନାହିଁ। କେବେ ରାଜ୍ୟ ସରକାରଙ୍କ ଦୃଷ୍ଟି ଦାରିଙ୍ଗିବାଡ଼ିର ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ପଡ଼ିବ ଏବଂ କେବେ ଦାରିଙ୍ଗିବାଡ଼ି ରାଜ୍ୟର ଏକ ନମ୍ବର ପର୍ଯ୍ୟଟନ ସ୍ଥଳୀ ହେବ, ତାହାକୁ ହିଁ ଅପେକ୍ଷା। କନ୍ଧମାଳ ଜିଲ୍ଲା ଜି ଉଦୟଗିରିରୁ ରାକେଶ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।